2025 ଆଇପିଏଲ୍ ମ୍ୟାଚ୍ ଯିଏ ଜିତିବ, 20 କୋଟି ଟଙ୍କା ପାଇବ। ଯିଏ ହାରିବ, ପାଇବ 12.5 କୋଟି ଟଙ୍କା। ଆପଣ କେବେ ଦେଖିଛନ୍ତି 20 କୋଟି ଟଙ୍କା? ଆପଣଙ୍କ ପାଇଁ ସ୍ୱପ୍ନ, କିନ୍ତୁ ଗୋଟେ ଆଇପିଏଲ୍ ଟିମ୍ ପାଇଁ ଏହା କ'ଣ ଭ୍ୟାଲୁ ରହିଛି? ଆଇପିଏଲ୍ର ସବୁଠାରୁ ଶସ୍ତା ଟିମ୍ ହେଉଛି ଲକ୍ଷ୍ନୌ ସୁପର ଜିଆଣ୍ଟ, ଯାହାର ବ୍ରାଣ୍ଡ ଭ୍ୟାଲୁ 519 କୋଟି ଟଙ୍କା। ଚେନ୍ନାଇ ସୁପର କିଙ୍ଗ ସବୁଠାରୁ ହାଇ ଆମାଉଣ୍ଟ ବ୍ରାଣ୍ଡ ଭ୍ୟାଲୁ, ଯାହାର ବ୍ରାଣ୍ଡ ଭ୍ୟାଲୁ 1055 କୋଟି ଟଙ୍କା। କିନ୍ତୁ 20 କୋଟି ଟଙ୍କା ଏମାନଙ୍କ ପାଇଁ କ'ଣ? ଆପଣ ଯେଉଁ ଟିଭିରେ ଯେଉଁ ଦେଖୁଛନ୍ତି ଆଇପିଏଲ୍, ଏ ପଇସା ଗଦା, ମାନେ ପଇସାର ପାହାଡ଼ର କେବଳ ଅଗ୍ରଭାଗ ଦେଖୁଛନ୍ତି। ପଇସା ଗଦାର ପଛପଟେ ତ ପ୍ରକୃତ ଖେଳ ହୁଏ। ସେଥିପାଇଁ ଆଜି ଆସନ୍ତୁ ଜାଣିବା ଆଇପିଏଲ୍ ଟଙ୍କା ପାହାଡ଼ ପଛର ବେପାର। Indian Premier League. It has developed a unique brand of cricket that combines entertainment with fast-paced action and attracts players from around the world. The Indian Premier League, or the IPL, has only been around for 12 years, but it's fast become one of the most popular and valuable cricket leagues on the planet. India has given a model for other countries to follow. When the IPL was successful, all these other places went, "Well, we'll set up our own." IPL ଆରମ୍ଭ ହେବାର ଏକ ବର୍ଷ ପୂର୍ବରୁ ଆଇସିଏଲ୍ ସ୍ଥାପନା କରାଯାଇଥିଲା, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ କ୍ରିକେଟ ଲିଗ୍। ଅସଲ କଥା ହେଲା, ଆଇସିଏଲ୍ ଏକ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ତିଆରି ହେଇଥିଲା। ଯେଉଁଟା ଆପଣ ଦେଖୁଛନ୍ତି ଜି ଜି ସାର୍ଥକ, ଜି ଏଣ୍ଟରଟେନମେଣ୍ଟ, ଜି ଟିଭି, ସେହି କମ୍ପାନୀ ଏହାକୁ ତିଆରି କରିଥିଲା ପ୍ରଥମେ। କିନ୍ତୁ ଏହାକୁ ବିସିସିଆଇ ସ୍ୱୀକୃତି ଦେଇଥିଲା ନା ଆଇସିସି ସ୍ୱୀକୃତି ଦେଇଥିଲା? ଖେଳାଳିମାନଙ୍କୁ ଏଥର ଖେଳିବାରୁ ରୋକିବାକୁ ବିସିସିଆଇ ଖେଳାଳିମାନଙ୍କ ଦରମା ବଢ଼ାଇଥିଲା। ଏହା ମଧ୍ୟ କହିଲା, ଯଦି ଆଇସିଏଲ୍ରେ ଯିଏ ଖେଳିବ, ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯିବ। ବିସିସିଆଇ କେବେ ବି ଚାହୁଁନଥିଲା ଯେ ତା କଣ୍ଟ୍ରୋଲ ବାହାରେ କିଛି ଟୁର୍ଣ୍ଣାମେଣ୍ଟ ଚାଲୁ। ସେଥିପାଇଁ ଏସବୁ କାଣ୍ଡ କରୁ। ପୁଣି 2007 ମସିହା ଏପ୍ରିଲ 13 ତାରିଖରେ ବିସିସିଆଇ ଆନାଉନ୍ସ କଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍, ମାନେ ଆଇପିଏଲ୍। ସେତେବେଳେ ବିସିସିଆଇର ଉପାଧ୍ୟକ୍ଷ ଥିଲେ ଲଳିତ ମୋଦି, ଯାହାଙ୍କ ଅଣ୍ଡରରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଥିଲା। ତାଙ୍କ କହିବା କଥା ହେଲା, ଆଇସିଏଲ୍ରୁ ସେମାନେ କିଛି ପ୍ରେରଣା ନେଇନାହାନ୍ତି। ସେମାନଙ୍କ ପାଖରେ ଆଗରୁ ଆଇଡ଼ିଆ ଆସିଥିଲା, କିନ୍ତୁ କରିନଥିଲେ ଆଇପିଏଲ୍। ଆଇସିଏଲ୍ ଆଇପିଏଲ୍ ହେବା ପୂର୍ବରୁ ଏଇ ଯେଉଁ ସିଷ୍ଟମଟା ଯେ ଇଣ୍ଡିଆ ଭିତରେ ଖେଳାଳିମାନେ ନିଜ ନିଜ ଭିତରେ ଖେଳିବେ ଗୋଟେ ଗୋଟେ ସହର ଅନୁସାରେ, ସେଇଟା ଆଗରୁ ଫୁଟବଲ, ବାସ୍କେଟବଲ ଏସବୁରେ ଅଧିକା ଚାଲିଥିଲା। ତାପରେ କ୍ରିକେଟ ଆରମ୍ଭ ହେଲା। 2008 ମସିହା ଏପ୍ରିଲ ମାସରେ ପ୍ରଥମେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା ଏବଂ ଆଇସିଏଲ୍ ଆସ୍ତେ ଆସ୍ତେ ଲୋପ ପାଇଗଲା। 2009ରେ ଲାଷ୍ଟ ଆଇସିଏଲ୍ ମ୍ୟାଚ୍ ଖେଳାଯାଇଥିଲା। ଏହା ଜାଣିବା ଜରୁରୀ, କାହିଁକି ନା ବିସିସିଆଇ ଏଇ ଆଇପିଏଲ୍ ଟଙ୍କା ପାହାଡ଼ର ସେଣ୍ଟରରେ ବସିଛି। ସବୁଠାରୁ ବଡ଼ କଥା ହେଲା, ବିସିସିଆଇ ଏକ ପ୍ରାଇଭେଟ୍ ସଂସ୍ଥା। ସମସ୍ତେ ଜାଣନ୍ତି ନାହିଁ, ବିସିସିଆଇଙ୍କୁ ଭାବନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ବିସିସିଆଇ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ନାହିଁ। ଏହା ଏକ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ, ସିଆଡ଼କୁ ଆମେ ଯିବା ନାହିଁ। ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଜାଣିଛି ଯେ ଇଣ୍ଡିଆରେ ଗୋଟିଏ ସଂସ୍ଥା ବିସିସିଆଇ କ୍ରିକେଟକୁ କଣ୍ଟ୍ରୋଲରେ ରଖିଛି। ତେଣୁ ବିସିସିଆଇକୁ ଇଣ୍ଡିଆର କ୍ରିକେଟର ହେଡ୍ ବୋଲି ମନାଯାଉଛି। ବିସିସିଆଇକୁ ଛାଡ଼ିଦେଲେ ଆଉ ତିନିଟା ମୁଖ୍ୟ କମ୍ପୋନେଣ୍ଟ ଅଛନ୍ତି। ପ୍ରଥମେ ଯେଉଁ ଟିଭି ଚ୍ୟାନେଲରେ ଆପଣ ଦେଖୁଛନ୍ତି ଆଇପିଏଲ୍, ଜିଓ ହଟଷ୍ଟାର। ଦ୍ୱିତୀୟରେ ଆଇପିଏଲ୍ର ଟିମ୍ ଏବଂ ତୃତୀୟରେ ଆଇପିଏଲ୍ର ସ୍ପନ୍ସର ବା ଘରୋଇ କମ୍ପାନୀ ମାତ୍ର, ଯିଏ ଆଡଭର୍ଟାଇଜ ଦିଅନ୍ତି ଟିଭି ଚ୍ୟାନେଲରେ ଆପଣ ଦେଖିଥିବେ। ଫାଷ୍ଟ ଟାଇଟେଲ ସ୍ପନ୍ସର। ଆପଣ ସବୁ ବର୍ଷ ଦେଖୁଥିବେ, ଆଇପିଏଲ୍ ନାଁ ପୂର୍ବରୁ ଗୋଟିଏ ନାଁ ଲାଗୁଛି, ଯେମିତି କମ୍ପାନୀର ନାଁ, ଯେମିତି ଟାଟା ଆଇପିଏଲ୍, ଭିଭୋ ଆଇପିଏଲ୍। ସେମାନେ ବହୁତ ପଇସା ଦିଅନ୍ତି। 5 ବର୍ଷରେ ତ ଟାଟା ଗ୍ରୁପ୍ ବିସିସିଆଇ ଗ୍ରୁପ୍ 2500 କୋଟି ଟଙ୍କା ଦେଇସାରିଛି। ବିସିସିଆଇ 50% ରଖେ, ଆଉ 50% ଟିମ୍କୁ ଦେଇଦିଏ। ଟାଇମ୍ ଅଫ୍ ସ୍ପୋର୍ଟସ ଅନୁସାରେ, ଆପଣ ଆର୍ଟିକଲ ଦେଖିପାରୁଥିବେ ସ୍କ୍ରିନରେ, କେଉଁ କମ୍ପାନୀ ସବୁ ପାର୍ଟନରସିପ୍ କରିଛନ୍ତି। ଦ୍ୱିତୀୟ ବଡ଼ ମାଧ୍ୟମ ହେଲା ବିସିସିଆଇର ପଇସା ରୋଜଗାର ସ୍ପନ୍ସରସିପ୍ କମ୍ପାନୀମାନଙ୍କ ଠାରୁ ଆଉ ଟିଭି ଚ୍ୟାନେଲ ବ୍ରଡକାଷ୍ଟ ଯିଏ କରେ। 2008ରୁ 2017 ପର୍ଯ୍ୟନ୍ତ ସୋନି କମ୍ପାନୀ ବ୍ରଡକାଷ୍ଟ ପାୱାର ରଖିଥିଲା 820 କୋଟି ଟଙ୍କାରେ। 2018ରୁ 2022 ପର୍ଯ୍ୟନ୍ତ ଷ୍ଟାର ସ୍ପୋର୍ଟସ ନେଲା ପ୍ରତିବର୍ଷ 16,400 କୋଟି ଟଙ୍କାରେ। ଏଥିରୁ ବି ଯେଉଁ ପଇସା ଆସେ, ବିସିସିଆଇ ତାକୁ ଅଧା ଅଧା କରିଦିଏ। ଯଦି ଟିଭି କମ୍ପାନୀ ମାନେ ଏତେ ଟଙ୍କା ଦେଉଛନ୍ତି, ତାହେଲେ କିଛି ତ ଲାଭ ଥିବ, ନହେଲେ ଏତେ ଟଙ୍କା କେମିତି ଦେବେ? ଆଇପିଏଲ୍ ଚାଲୁଥିବା ସମୟରେ ଯେଉଁ ଆଡଭର୍ଟାଇଜ ଦିଏ, ଆପଣ ଯେଉଁ ଆଡଭର୍ଟାଇଜ ଦେଖନ୍ତି ନା, କମ୍ପାନୀକୁ 10 ସେକେଣ୍ଡ ଆଡ୍ ଚଲେଇବାକୁ ସେଇ ଟାଇମରେ 15 ଲକ୍ଷ ଟଙ୍କା ଦେବାକୁ ପଡ଼େ। ଆଇପିଏଲ୍ ଟିମ୍କୁ ଆପଣ ଦେଖିଥିବେ, ପ୍ରଥମେ ବଡ଼ ବଡ଼ ଲୋକ କିଣନ୍ତି, ଯେମିତି ସୁପରଷ୍ଟାର ଶାହରୁଖ ଖାଁ, ଏମାନେ ସବୁ କିଣନ୍ତି। ମାନେ ସେମାନେ ଇନଭେଷ୍ଟ କରନ୍ତି। ସେମାନେ କ'ଣ ଏତେ ମୂର୍ଖ ହେଇଛନ୍ତି? ଏତେ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି ଆଇପିଏଲ୍ ଉପରେ। ସେ ହାରିଲେ କେତେ, ଜିତିଲେ କେତେ, ତାଙ୍କର କିଛି ଲସ୍ ହେବାର ନାହିଁ, ତାଙ୍କ ପଇସା ଉଠିଯିବ। ଆପଣ ଦେଖିଥିବେ, ପ୍ଲେୟାରମାନଙ୍କ ଡ୍ରେସ୍ରେ ଯେଉଁ କମ୍ପାନୀମାନଙ୍କ ନାଁ ଲେଖା ହେଇଥାଏ, ସେ ପଇସା ସବୁ ପ୍ଲେୟାରଙ୍କର ଯିବା ଆସିବା ଖର୍ଚ୍ଚ, ଭଲ ମନ୍ଦ, ସେସବୁରେ ଲାଗିଯାଏ। ଏହାପରେ ମ୍ୟାଚ୍ ଦେଖିବାକୁ ଯେଉଁ ଆପଣ ଯାଆନ୍ତି, ଯେଉଁ ଷ୍ଟାଡିୟମରେ ମ୍ୟାଚ୍ ହୁଏ, ସେଠିକି ଆପଣ ଦେଖିବାକୁ ଯାଆନ୍ତି, ତାର ଯେଉଁ ଟିକେଟ୍ ପଇସା, ସେ ପଇସା ବି ଆସେ ଟିମ୍ ପାଖକୁ। ଏହାପରେ ମଧ୍ୟ ଆହୁରି ମାଧ୍ୟମ ଅଛି, ଯେମିତି ଆଇପିଏଲ୍ ସାମଗ୍ରୀ ବିକ୍ରି ହେବା ବେଳେ ଟିମ୍ ମାନଙ୍କ ନାଁ ଉପରେ ଥାଏ। ଯେମିତି ଆଇପିଏଲ୍ କ୍ୟାପ୍, ଟିମ୍ ମାନଙ୍କର ନାଁ ଲେଖା ଥିବ କ୍ୟାପ୍ ବିକ୍ରି ହୁଏ ବାହାରେ, ରିଙ୍ଗ ବିକ୍ରି ହୁଏ, ମୋବାଇଲ କଭର ବିକ୍ରି ହୁଏ। ଏସବୁ ପାଇଁ ବି ତାଙ୍କୁ ପଇସା ଦେବାକୁ ପଡ଼େ ଆଉ ସେ ପଇସା ବି ଟିମ୍ ପାଖକୁ ଯାଏ। ଏବଂ ଶେଷରେ ଟିମ୍ ଜିତିଲେ ଯେଉଁ ପଇସା ମିଳେ, ସେଥିରୁ 50% ଟିମ୍ ଓନର ରଖନ୍ତି ଆଉ 50% ପ୍ଲେୟାରମାନଙ୍କୁ ଦିଆଯାଏ। ଯେତେ ଫେମସ୍ ପ୍ଲେୟାର, ସେତେ ପଇସା। 20 କୋଟି ଟଙ୍କା ଏତେ ବଡ଼ ପଇସା ନୁହେଁ। ଯେଉଁଥିପାଇଁ ଟିମ୍ ମାନେ ଏତେ କଷ୍ଟ କରି ଜିତିବାକୁ ଚାହିଁବେ। ଜିତିଲେ ସେମାନଙ୍କ ବ୍ରାଣ୍ଡ ଭ୍ୟାଲୁ ବଢ଼ିବ, ଆଉ ବ୍ରାଣ୍ଡ ଭ୍ୟାଲୁ ବଢ଼ିଲେ ବହୁତ ପଇସା ଆସିବ। ଥରେ ଭାବନ୍ତୁ, ଆପଣ ଯେଉଁ ଆଇପିଏଲ୍ ଟିଭିରେ ବସି ଦେଖୁଛନ୍ତି ସମୟ ନଷ୍ଟ କରି, ଆପଣ ଦେଖିବା ଯଦି ବନ୍ଦ କରିଯିବେ, ସେମାନଙ୍କର ବିଜନେସ୍ ବା ବେପାର ଠପ୍ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ, ମୁଁ ରହିଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ।